ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିର ବିନା ଓଡ଼ିଶାର କଥା ହେବା ଅଯଥା ଭଳି ମନେ ହେବ। ତେଣୁ ଐତିହ୍ୟ ହେଉ କି ସଂସ୍କୃତି, ସବୁଥିରେ ଜଗନ୍ନାଥ ମନ୍ଦିରର ଓ ଜଗନ୍ନାଥ ମହାପ୍ରଭୁଙ୍କ କଥା ଉଠେ। ଅନେକ ଜଣା ଅଜଣା ପ୍ରଶ୍ନ ମଧ୍ୟ ମନକୁ ଆସେ। ସେମିତି ଗୋଟିଏ ପ୍ରଶ୍ନ ହେଉଛି ଅରୁଣ ସ୍ତମ୍ଭ। ଜଗନ୍ନାଥ ମନ୍ଦିରର ସମ୍ମୁଖ ଭାଗରେ ଥିବା ବିରାଟ ସ୍ତମ୍ଭକୁ ଅରୁଣ ସ୍ତମ୍ଭ କୁହାଯାଏ, ଯାହାକି ଗୋଟିଏ ପଥରରେ ତିଆରି ହୋଇଛି। କୋଣାର୍କ ମନ୍ଦିରର ପତନ ପରେ ମରହଟ୍ଟାମାନେ ଏହାକୁ କୋଣାର୍କରୁ ଆଣି ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାପନ କରିଥିଲେ। ହେଲେ କହିଲେ ଦେଖି, ଏତେ ବଡ଼ କଳା ମୁଗୁନି ପଥରର ବିରାଟ ପଥରଟି କେଉଁଠାରୁ ସଂଗୃହୀତ ହୋଇଥିବ? ଏହି ଉତ୍ତରକୁ ଖୋଜୁ ଖୋଜୁ ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ଗବେଷଣା ସନ୍ଦର୍ଭକୁ ଆଧାର କରିବାକୁ ପଡ଼ିଲା। ମିଶ୍ରଙ୍କ ମତରେ ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଭଳି ବଡ଼ ବଡ଼ ଦେଉଳ ନିର୍ମାଣ ଲାଗି ଅବିଭକ୍ତ ପୁରୀ ଜିଲ୍ଲାର ଡେଲାଙ୍ଗ, ତାପଙ୍ଗ ଓ ବାଲେଶ୍ୱର ଜିଲ୍ଲାର ନୀଳଗିରିରୁ ପଥର ସଂଗୃହୀତ କରାଯାଉଥିଲା। ଏହାକୁ ଭେଳାରେ ନଦୀ ଜଳରେ ଭସାଇ ପୁରୀ, ଏକାମ୍ର ଓ କୋଣାର୍କ ଆଦି ସ୍ଥାନକୁ ଅଣାଯାଉଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରିରୁ ପଥର ବୁହାଇବା ପାଇଁ ସେ ସମୟରେ ଚୁକ୍ତିବଦ୍ଧ ହୋଇଥିବା ବ୍ୟକ୍ତି 3077 ମାଢ଼ ସୁନା କେବଳ ଅଗ୍ରିମ ବା ଆଡ଼ଭାନ୍ସ ନେଇଥିଲେ। ହୁଏତ ଏହାପରେ ନିକଟରେ ଥିବା ପାହାଡ଼ରୁ ଉନ୍ନତମାନର ପଥର ସଂଗ୍ରହ ପାଇଁ ବ୍ୟବସ୍ଥା ହୋଇଥିବ। ଗବେଷଣା କୁହେ 342 ଜଣ ବ୍ୟକ୍ତି ଉନ୍ନତମାନର ପଥର ସଂଗ୍ରହ ପାଇଁ ଓଡ଼ିଶାର କେରାଣ୍ଡିମାଳ, ଅରାଗଡ଼, ବିଶ୍ୱନାଥ ପାହାଡ଼, ଜଗଦଳ, ତାପଙ୍ଗମାଳ, ବାଣେଶ୍ୱର ଓ ନୀଳଗିରି ଆଦି ଅଞ୍ଚଳରେ ବୁଲି ବୁଲି ପଥର ବାଛିଥିଲେ। ପରେ ଏହାକୁ ନିକଟବର୍ତ୍ତୀ ନଦୀ ଜଳରେ ଭେଳାରେ ବୁହାଇ ନିର୍ମାଣ ସ୍ଥଳକୁ ନିଆଯାଇଥିଲା। ଗୋଟିଏ ପାହାଡ଼ରୁ ପଥର ଆଣିବାକୁ ସେତେବେଳେ 110 ମାଢ଼ ସୁନା ଖର୍ଚ୍ଚ ହେଉଥିଲା। ନୀଳଗିରି ଦୂରବର୍ତ୍ତୀ ସ୍ଥାନ ହୋଇଥିବାରୁ ସମ୍ଭବତଃ ଡେଲାଙ୍ଗ, ତାପଙ୍ଗ ଆଦି ଅଞ୍ଚଳରୁ ଅଧିକ ପଥର ସଂଗ୍ରହ କରାଯାଇଥିବା ଅନୁମାନ କରାଯାଏ। କିନ୍ତୁ ଅରୁଣ ସ୍ତମ୍ଭ ଲାଗି ପଥର ଖଣ୍ଡକ ଡେଲାଙ୍ଗ, ବିଶ୍ୱନାଥ, ମୁଣ୍ଡିଆରୁ ସଂଗୃହୀତ କରାଯାଇଥିଲା ବୋଲି କୁହାଯାଏ। ଆପଣ ଏବେ ଟ୍ରେନ୍ରେ ଗଲାବେଳେ ଖୋର୍ଦ୍ଧା ରୋଡ୍ ପରେ ପରେ ମୋଟରୀ ଷ୍ଟେସନର ଗୋଟିଏ ପାଖରେ ଏହି ପାହାଡ଼ ଦେଖୁଥିବେ। ଇଏ ସେଇ ପାହାଡ଼ ଯେଉଁଠାରୁ ଅରୁଣ ସ୍ତମ୍ଭ ପାଇଁ ପଥର ଯାଇଥିଲା। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଜେସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।